नमस्कार ममता किचेन्रु मु आपण मानको स्वागत करुछि। आज मु मिसामिसी सिझा झोल तरकारी तयारी करिवे। तापई मु नैछि बाईगण, गोटे बाईगण एमिति लंबा लंबा काटिकि नैछि, सिम्बो नैछि, किछि सिम्बो नैछि, आलू नैछि, छुई नैछि। आपण माने चाहिले अलगा किछि परिया भी देइ परिवे, जेमिति फुलकोबी देइ परिवे, पोटल देइ परिवे, जह्नि देइ परिवे, जहाँ इच्छा आपण देइ परिवे। ଏଥିରେ ନେଇଛି ଟମାଟର ଗୋଟେ କୁଚେଇ କାଟିଦେଇଛି, ପିଆଜ ଗୋଟେ କୁଚେଇ କାଟିଦେଇଛି, ଧନିଆ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଫୁଟଣ ନେଇଛି, ଜିରା ଆଉ ଲଙ୍କା ଟିକିଏ ବାଟିକି ରଖିଛି। ସୋରିଷ ତେଲରେ କରିବି, ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଇଗଲା, ଅଳ୍ପ ଟିକେ ତେଲ ଦେବା, ଆଉ ଗୋଟେ ପକେଇଦେବା। ଆଳୁକୁ ସନ୍ତୁଳି ଦେବା ଭଲ ଭାବରେ। ଯେତେବେଳେ ବେଶୀ ମସଲା ଖାଇବା ପାଇଁ କି ରାଗ କିଛି ଖାଇବା ପାଇଁ ଭଲ ଲାଗେନି, ସେତେବେଳେ ଏମିତି ସିଝା ତରକାରୀ, ବଘରା ହେଇଥିବା ସିଝା ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ସିମ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ ବି ପକେଇବେ, ଭଲ ଭାବରେ ତାକୁ ସନ୍ତୁଳି ଦେବେ। ତାପରେ ପାଣି ଦେଇଦେବି, ହଳଦୀ ପକେଇବି। ବର୍ତ୍ତମାନ ତାକୁ ଢାଙ୍କି ଦେବା, ପାଣି ଯେତେବେଳେ ଫୁଟିବ ତାପରେ ବାଇଗଣ ଆଉ ଛୁଇଁ ପକେଇବା। ପାଣି ଫୁଟିଗଲାଣି, ସେଥିରେ ବାଇଗଣ ପକେଇଦେବା, ଛୁଇଁ ମଧ୍ୟ ପକେଇଦେବା। ତ ସିଝିବାକୁ ଦେବା ଟିକେ, ତରକାରୀ ଦେଖିବା ସିଝିଗଲା କି। ତରକାରୀ ସିଝିଗଲା, ଆମେ ତାକୁ ଏବେ ବଘାରିବା। ତାକୁ ଗୋଟେ ଜାଗାରେ ଗୋଟେ ପାତ୍ରରେ କାଢ଼ିଦେବା, ତେଲ ପକେଇବା, ଦୁଇ ଚାମଚ ତେଲ ପକେଇବା। ତେଲ ଗରମ ହେଇଗଲା, ଲଙ୍କା ପକେଇଦେବା, ଫୁଟଣ ପକେଇଦେବା, ପିଆଜ ପକେଇଦେବା। ପିଆଜ ଟିକେ ଲାଲ ହେଇଯିବ ଭଲ ଭାବରେ, ଏବଂ ପିଆଜ ଲାଲ ହେଇଗଲେ ତାକୁ ଟମାଟର ପକେଇଦେବା। ତମେ ଢାଙ୍କି ଦେବା, ପିଆଜ ସେ ଜରି ଆସିଲାଣି ଅଧା ହେଉଛି। ତାପରେ ଆମେ ସେ ଜିରା ଲଙ୍କା ଯେଉଁ ବାଟଣା ରଖିଥିବା ସେଟା ପକେଇଦେବା। ଗ୍ୟାସ୍ ଟିକେ ଧିମା କରିଦେବା। ତରକାରୀ ହେଇଗଲା ପରେ ଜିରା ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ଏଇ ମସଲା ନ ଦେଇକି। ଅଳ୍ପ ଟିକେ ଧନିଆ ପତ୍ର ବି ଦେଇଦେବା, ଆଉ ଅଳ୍ପ ଟିକେ ଧନିଆ ପତ୍ର ରଖିବା, ଲାଷ୍ଟରେ ତା ଉପରେ ପକେଇବା। ତରକାରୀଟା ଟିକେ ପକେଇଦେବା, ଏଠି ଆପଣ ବିଭିନ୍ନ ପ୍ରକାର ପରିବା ପକେଇ ପାରିବେ, କଞ୍ଚା କଦଳୀ ପକେଇ ପାରିବେ, ଫୁଲକୋବି ପକେଇ ପାରିବେ, ଜହ୍ନି ପକେଇ ପାରିବେ, ଏମିତିକି ସାରୁ ବି ପକେଇ ପାରିବେ। ଯେଉଁ ପରିବା ଆପଣଙ୍କୁ ଭଲ ଲାଗେ ସେ ପରିବା ପକେଇ ପାରିବେ, ପୋଟଳ ପକେଇ ପାରିବେ। ପୋଟଳକୁ ଚୋପା ଛଡ଼େଇକି ତାକୁ ପୁରା ଚୋପା ଛଡ଼ା ହେବ, ତାପରେ ପଡ଼ିବ। ତରକାରୀ ଆମର ହେଇଗଲାଣି, ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା, ଯେଉଁ ପାତ୍ରରେ କାଢ଼ିଥିଲେ ସେଇଥିରେ ଆମେ କାଢ଼ିଦେବା। ଆମର ଝୋଳ ତରକାରୀ ଏବଂ ସିଝା ତରକାରୀ, ବଘରା ତରକାରୀ ହେଇଯାଇଛି। ଯଦି ଆପଣଙ୍କୁ ତରକାରୀ ଭଲ ଲାଗିଲା, ଏ ରେସିପି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।